ହାଏ ଫ୍ରେଣ୍ଡ, ଶୁଭ ସକାଳ। ଆଜିର ଆଉ ଗୋଟେ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେତେ ଇଚ୍ଛା ଥାଉ କି ନଥାଉ କି ମନ ଥାଉ କି ନଥାଉ, ସକାଳୁ ଜଲ୍ଦି ଉଠିବାକୁ ହବ, କାରଣ ସ୍ୱାମୀଙ୍କର ଆଜି ଡ୍ୟୁଟି ଅଛି, ତାଙ୍କ ପାଇଁ ଲଞ୍ଚ ବନେଇବାର ଅଛି। ଆଜିର ଲଞ୍ଚ ବକ୍ସରେ ଭାତ ଡାଲମା ସହିତ ଫୁଲକୋବି ବିମିର ଭଜା। ଲଞ୍ଚ ବକ୍ସ ପ୍ୟାକ୍ କରିକିନି ସ୍ୱାମୀକି ଦେଇଦେଲି। ସ୍ୱାମୀ ତାପରେ ବାହାରିଲେ ଡ୍ୟୁଟି ପାଇଁ। ସ୍ୱାମୀ ଡ୍ୟୁଟି ଗଲା ପରେ ମୁଁ ମୋ କାମରେ ଲାଗି ପଡ଼ିଲି। କାଲି ହାଟରୁ ମକା ଆଣିଥିଲୁ। ସନ୍ଧ୍ୟାବେଳୁ ସ୍ୱାମୀଙ୍କ ପାଇଁ ତାକୁ ସିଝେଇ ଦେଲି। ସ୍ୱାମୀ ଡ୍ୟୁଟିରୁ ଆଇଲା ପରେ ସ୍ୱାମୀ ସେଥିରେ ଲଙ୍କା, ଲୁଣ, ଲେମ୍ବୁ ମଡ଼େଇ ଦେଲେ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ସାଙ୍ଗ ହେଇକିନି ମକାକୁ ଏନ୍ଜୟ କଲୁ। ଆପଣମାନଙ୍କୁ ମକା ଭଲ ଲାଗେ ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ମକା ଖାଇସାରି ଚାଲିଲି ରାତି ରୋଷେଇ କରିବା ପାଇଁ। ରାତି ରୋଷେଇରେ ଆଜି ଥିଲା ପରଟା, ଡାଲମା, ତା ସାଙ୍ଗରେ ଶାଗୁ କ୍ଷୀରି। ମୁଁ ଆଗରୁ କେବେ ଶାଗୁ କ୍ଷୀରି ବନେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ଦେଖିବା ଭଲ ଲାଗୁଛି ନା ନାହିଁ। ରୋଷେଇ କଲାବେଳେ ଝିଅ ଭାରି ହଇରାଣ କରୁଥିଲା, ସେଥିପାଇଁ ସ୍ୱାମୀ ତାକୁ ଧରିଥିଲେ। ରୋଷେଇ ସରିଲା ପରେ ଝିଅକୁ ଖୋଇ ଦେଇକିନି ତାକୁ ଶୋଇଦେଲି। ଝିଅ ଶୋଇ ସାରିଲା ପରେ ବହୁତ ଜୋରେ ଭୋକ ବି କରୁଥିଲା। ତାପରେ ସ୍ୱାମୀ ସ୍ତ୍ରୀ ଗଲୁ ଖାଇବା ପାଇଁ। ଶାଗୁ କ୍ଷୀରି ସ୍ୱାମୀକୁ ବହୁତ ଭଲ ଲାଗିଲା।